ଟଙ୍କା ଦିଅ ଭୋଟ ନିଅ ଦର୍ଶକ ବନ୍ଧୁ ଆଗରୁ ଚାଉଳ ଡାଲି ପିଆଜ ରସୁଣ ବଦଳରେ ଆମକୁ ଟଙ୍କା ଦେବାକୁ ପଡ଼େ କିନ୍ତୁ ଆଜିର ସମୟରେ ଟଙ୍କା ଦେଇ ଭୋଟ ମଧ୍ୟ କିଣି ହେଉଛି ଏ ଟଙ୍କା ସେ ଟଙ୍କା ନୁହେଁ ଆଜ୍ଞା ସାହିତ୍ୟିକ ଭାଷାରେ ଏହାକୁ ଯୋଜନା ବୋଲି କୁହାଯାଏ ଦର୍ଶକ ବନ୍ଧୁ ଦୁଇହଜାର ଚବିଶ ଲୋକସଭା ଇଲେକ୍ସନ୍ ଯେତେ ପାଖେଇ ଆସୁଛି ଟଙ୍କା ବଣ୍ଟା ଯୋଜନାର ତାଲିକା ସେତେ ବଢ଼ି ବଢ଼ି ଚାଲିଛି ଆସନ୍ତୁ ନଜର ପକାଇବା ସେମିତି କିଛି ଲାଞ୍ଚୁଆ ଯୋଜନା ଉପରେ ଏହା ହେଉଛି ରାଜ୍ୟ ବିଜେଡ଼ି ସରକାରଙ୍କ କିଛି ଡିରେକ୍ଟ ଟଙ୍କା ବଣ୍ଟା ଯୋଜନା ଏହାର ଆରମ୍ଭ ହୁଏ ଫେବୃୟାରୀ ଦଶ ତାରିଖରୁ ଫେବୃଆରୀ ଦଶ ତାରିଖରେ ମଧୁବାବୁ ଭତ୍ତାରେ ବୃଦ୍ଧି କରିଦିଆଯାଏ ଫେବୃଆରୀ ଏଗାର ତାରିଖରେ କେନ୍ଦୁପତ୍ର ତୋଳାଳିଙ୍କ ବୋନସ୍ରେ ବୃଦ୍ଧି ଫେବୃଆରୀ ବାର ତାରିଖରେ ଯୁବବର୍ଗଙ୍କୁ ଲକ୍ଷେ ଟଙ୍କା ଋଣ ବ୍ୟବସାୟ ପାଇଁ ଫେବୃୟାରୀ ତେର ତାରିଖରେ ମମତା ଯୋଜନା ସହାୟତା ରାଶିରେ ବୃଦ୍ଧି ଫେବୃୟାରୀ ଚଉଦ ତାରିଖରେ କଳାକାର ଭତ୍ତାରେ ବୃଦ୍ଧି ଫେବୃଆରୀ ପନ୍ଦର ତାରିଖରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଭତ୍ତା ଦୁଇ ଗୁଣ ଫେବୃଆରୀ ଷୋହଳ ତାରିଖରେ ମିଶନ ଶକ୍ତି ମହିଳାଙ୍କୁ ୟୁନିଫର୍ମ ଟଙ୍କା ଫେବୃଆରୀ ସତର ତାରିଖରେ ପାଚିକାଙ୍କ ପାରିଶ୍ରମିକ ବୃଦ୍ଧି ଫେବୃଆରୀ ଅଠର ତାରିଖରେ ମାଟ୍ରନ୍ଙ୍କ ପାରିଶ୍ରମିକ ବୃଦ୍ଧି ନା ନା ସେତିକି ନୁହେଁ তাসহ কলেজ যাওয়া ছাত্র পাইবে নজার টঙ্কা এবং ছাত্রী পাইবে দশ হাজার টঙ্কা কিন্তু এটি ধ্যান দেবার কথা এ যে প্লস থ্রি পিলাঙ্ পয়সা দিয়ে যাবস টু পিলাঙ্ নুহে কি নবম দশম পিলাঙ্ নু

ଯେମିତି ନିର୍ବାଚନ ସରିଯିବ ସେମିତି ଏ ଟଙ୍କା ବଣ୍ଟା ଯୋଜନା ମଧ୍ୟ ବନ୍ଦ ହୋଇଯିବ ଏବଂ ଏ ରାଜନେତାମାନଙ୍କୁ ତାପରେ ଆପଣ ପରବର୍ତ୍ତୀ ନିର୍ବାଚନ ପର୍ଯ୍ୟନ୍ତ ଦେଖିବାକୁ ପାଇବେନି ଏବଂ ଆପଣଙ୍କୁ ଦେଇଥିବା ପ୍ରତିଶ୍ରୁତିଗୁଡ଼ିକ ଚୁଲେକି ଯିବ ଏବଂ ଆପଣ ସାମାନ୍ୟ ରାସନ କାର୍ଡ଼ ଏବଂ ଇନ୍ଦ୍ରାବାସ ଘର ଖଣ୍ଡେ ପାଇବା ପାଇଁ ଇଏ ଅଫିସରୁ ସେ ଅଫିସ୍କୁ ଘୁରି ବୁଲିବେ ତେଣୁ ପଇସା ଖାଇ ଅପାତ୍ରରେ ଭୋଟ ଦାନ କରିବା ବନ୍ଦ କରନ୍ତୁ ଏବଂ ତା ସହିତ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଧନ୍ୟବାଦ